हेलो हाय नमस्कार। नंदी लाइफस्टाइल को आपण मानक स्वागत। आज वितर्क है उत्कलमणि गोपबंधु दासଙ୍କର ଲେଖା ମିଶୁ ମୋର ଦେହ ଏ ଦେଶ ମାଟିରେ ଦେଶବାସୀ ଚାଲି ଯାଆନ୍ତୁ ପିଠିରେ ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼ ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ କଥାଟି ଲେଖିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏହାର ଲେଖିବାର ତାତ୍ପର୍ଯ୍ୟ ହେଲା ସେଦିନ ଦେଶପ୍ରୀତିର ଭାବ ବିହ୍ୱଳ ହୋଇ ଏହି ଗୀତଟି ଲେଖିଥିଲେ ଗୋପବନ୍ଧୁ ଦାସ। ଆଜି ସବୁ ବଦଳି ଯାଇଛି। ଦେଶପ୍ରେମୀ ଦେଶପ୍ରୀତି ଦେଶାତ୍ମବୋଧକ ଶୂନ୍ୟ। ଏବେ ଲୋକମାନଙ୍କ ଦେଶରେ ଏବେ ଲୋକେ ଦେଶର ସମ୍ପତ୍ତି ନିଜର ସମ୍ପତ୍ତି ଭାବୁଛନ୍ତି। ଦସ୍ତ ଅନ୍ୟ ପିଠିରେ ଚାଲି ନିରୀହ ଗରିବ ସର୍ବଶାନ୍ତ କରିବା ପାଇଁ। ଆଜି ଦିନରେ ପୁଣ୍ୟତର ମହାପୁରୁଷଙ୍କୁ ଲୋକେ ତିରସ୍କାର କରୁଛନ୍ତି। ପଢ଼ନ୍ତିନି ସ୍ୱାଧୀନତାର ଇତିହାସ କିମ୍ବା ସ୍ୱତନ୍ତ୍ର ଉତ୍କଳର ଇତିହାସ, ଯାହାଙ୍କ ଲାଗି ଭାରତ ମହାନ ହେଲା, ଉତ୍କଳ ସ୍ୱତନ୍ତ୍ର ହେଲା, ଓଡ଼ିଆ ଭାଷା ବଞ୍ଚି ରହିଲା। ଏହି ଅତୀତର ମହାନ ପୁରୁଷମାନଙ୍କୁ ବିସ୍ମୃତି ଗର୍ଭରେ ବିଲୀନ କରି ସାମ୍ପ୍ରତିକ ନେତାଙ୍କ ଚାଟୁକରି କରୁଛୁ। ଆଜି ମୁଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର ଜୟନ୍ତୀ ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ମନେ ପକାଉଛି। ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ଉଦ୍ୟୋକ୍ତା, ସମାଜ ଦୈନିକ ଖବରକାଗଜର ପ୍ରତିଷ୍ଠାତା, ଭାରତ ସ୍ୱାଧୀନତା ସଂଗ୍ରାମର ମହାନାୟକ, ସମାଜସେବୀ, ଲୋକସେବକ ମଣ୍ଡଳର ଓଡ଼ିଶା ପ୍ରମୁଖ ଇତ୍ୟାଦି ବହୁବିଧି ଅନୁଷ୍ଠାନର ସହିତ ସମ୍ପର୍କ ଥିବା ଏହି ବ୍ୟକ୍ତି ଜଣକ ହେଲେ ଉତ୍କଳମଣି ଗୋପବନ୍ଧୁ ଦାସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ସେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କୁ ଛାଡ଼ି ଓଡ଼ିଶା ବିଷୟରେ କିଛି ଆଲୋଚନା କରାଯାଇ ନପାରେ। ଏହି ପ୍ରେକ୍ଷୀରେ ଆଜିର ମହାନ ପୁଣ୍ୟତମ ଉତ୍କଳମଣି ଗୋପବନ୍ଧୁଙ୍କୁ ମନେ ପକାଇ ଆଜି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଗୋପବନ୍ଧୁ ଦେଶର ସ୍ୱାଧୀନତାରେ ଓଡ଼ିଶା ପୁରୋଧା ଥିଲେ। ସମାଜ ସେବା ଓ ରିଲିଫ ପାଇଁ ସେ ଓଡ଼ିଶାବାସୀଙ୍କ ହୃଦୟରେ ସର୍ବଦା ରହିବେ। ଉତ୍କଳ ଦିବସର ଅବ୍ୟବହିତ ପୂର୍ବରୁ ଆଜି ଉତ୍କଳମଣିଙ୍କୁ ମୁଁ ସହସ୍ର ପ୍ରଣାମ ଜଣାଉଛି। ଏଇଟା ଥିଲା ଗୋଟେ ସର୍ଟ ଭିଡ଼ିଓ ଉତ୍କଳମଣି ଗୋପବନ୍ଧୁଙ୍କ ଦାସଙ୍କ ବିଷୟରେ, ଉତ୍କଳ ଦିବସ ବିଷୟରେ। ତ ଏଇଭଳିଆ କିଛି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଥ୍ୟାଙ୍କ ୟୁ।